ଖାଇବା କେମିତି କ'ଣ ଖାଉଛନ୍ତି? ଖାଇବା କେଉଁଥିରେ ଦିଆହେଉଛି? ପାଇପରେ ପତଳା ଜିନିଷ ଦିଆହେଉଛି, ପୁରା ପତଳା ଜିନିଷ ନାଇଁ କି? ସିଝା ସିଝି ପତଳା ଜିନିଷ ଗ୍ରାଇଣ୍ଡିଙ୍ଗ କରାଇକି ଦିଆହେଉଥିବ। ଆମର କ'ଣ ପିଲାପିଲି ଅଛନ୍ତି? ହେଇଛି ଜିନିଷଟା କେତେ ବର୍ଷ ହେଲାଣି ମାଉସୀ ପୁଅକୁ? 13 ବର୍ଷ। ସେବେଠୁ ଇଏ ପୁଅ ହେବାକୁ ଇଏ ଆଙ୍କର ଷ୍ଟାର୍ଟ ହେଲା। 30 ବର୍ଷ ତାଙ୍କୁ 30 ବର୍ଷ ହେଇଛି। ଏଜ୍ ଏବେ 30 ବର୍ଷ। 20 ବର୍ଷରୁ ଆରମ୍ଭ ହେଲା ସେ ରୋଗଟା ଧରିଛି ଆଉ ତାଙ୍କ ସ୍ୱାମୀ ତମେ ନିଜେ ତମେ